मैंने वेलकम टू ओडिया क्लासरूम। आज आम पे तुम आलोचना करवा। देख तुम जो नुआ बही गुड़िक चेंज होती से नुआ बही पे तुम सप्तम क्लास आम इंग्राजी बही पे फास्ट चैप्टर तुम आलोचना करवा कौन ना द डे द रिवर स्पोक। देख जोटा कि तुम थे बुझीगले पे सबुदिन मन रहा क्या विषय देती पे यहाँ देती तुम जाह्नवी विषय कौन ना जाह्नवी वाज ए ब्राइट यंग गर्ल सी लिव्ड विथ हर पेरेंट्स एंड three brothers in a coastal village in India. Her parents worked on the farm. She had a dream. पिला माने जाह्नवी गोटे यंग गर्ल थिला। से ता बापा माँ सहित आउ तीनोटे भाई सहित रोला गोटे गाँव रे। ता बापा जने कौन थे ना खेतर बिलरी काम करुले। तार गोटे स्वप्न थिला। देख यहाँ देती आम गप देखा तुमर कौन ना देती। देख तुम फास्ट प्रथम पिला देती प्रथम स्टांजा देती ए बिग ब्राइट टीयर स्प्लेश्ड डाउन हर नोज एंड अनदर ए किंग फिशर स्वेप्ड डाउन इट्स विंग्स एंड एरो ऑफ ब्लू इन द सनलाइट एंड ए ग्रीन लिजार्ड स्लिटेड डाउन टू द रिवर्स एज टू बैक्स इन द सन। पिला तापर देख नेक्स्ट तुम कौन देती ना नेक्स्ट तुम देती डियर डियर said a sleepy murmuring voice. What's the matter? देख तापर नेक्स्ट तुम पिला दी जाह्नवी was startled because she was sure she had been quite alone. It could not have been the lizard, and the kingfisher was up in the thicket of bamboo eating the fish it had caught. It could not be the parrots because parrots shrieked and this was such a sleepy voice. She looked around her. There was not a soul inside. She was rather scared and wanted to run away. You should not cry, you know, the voice went on, and you really should not be scared when you have been coming here to see me every day. Well, almost every day. तामें यहाँ देती देख आम बुझा तार ओडिया कौन ना देख कही जाह्नवी दुख कहानीर आरंभ में जाह्नवी बहुत दुखी अच्छा नाक दे बड़ बड़ लुह टोपा तल को खसी पड़ुची। तापर तुम देती चारिपाखरे परिवेश सेठारे प्रकृतिर सुंदर दृश्य रही। एक माछरंका पक्षी आकाशरू खसी आसी पानी रे माछ धरुछि। एक सबुज एंडुओ नदी कूल खरा पुईबा पाई सरसर होई घुसुरी जाउछि। बाउंश बणरे शुआ माने राउछंती। तापर देख तुमर एक अजଣା स्वर जाह्नवी भाबुथिले जे से सेठारे संपूर्ण एकुटिया अछंती किंतु हठात से एक धीर और मीठा स्वर शुणा पाइले। से स्वरटी पचारा कौन होइछि तुमे काहेकि कांदुछ। तापर पिला तुम 4 नंबर स्टांजा यही स्वर शुणी जाह्नवी चमकी पड़े। से चारिआड़ को चाहिए किंतु काहाकू देखि पारे नहीं। से भयभीत होई सेठारू दौड़ी पलाइबा को चाहुथिले। ସେହି ଅଦୃଶ୍ୟ ସ୍ୱରଟି ତାଙ୍କୁ କହିଲା ତୁମେ ଭୟ କର ନାହିଁ। ତୁମେ ତ ପ୍ରତିଦିନ ଏଠାକୁ ଆସୁଛ ତେଣୁ ମୋତେ ଦେଖି ଡରିବା ଉଚିତ ନୁହେଁ। ପିଲାମାନେ ଏଇଟା ତୁମର କ'ଣ ନା ଓଡ଼ିଆ ଥିଲା। ତାପରେ ଦେଖ ପିଲାମାନେ ତୁମର କେତୋଟି କ'ଣ ଦେଇଛି ନା ୱାର୍ଡ଼ ମିନିଂ ଦେଇଛି। ପିଲାମାନେ ତୁମର କ'ଣ ଦେଖ ପ୍ଲେସେଟ୍ ମାନେ କ'ଣ ପିଲାମାନେ ତୁମର ନା ଛିଟିକି ପଡ଼ିବା। ତାପରେ କିଙ୍ଗଫିଶର ମାନେ ପିଲାମାନେ କ'ଣ ନା ମାଛରଙ୍କା ପକ୍ଷୀ। तापरे पिला माने देख एगुड़ाक तुम कौन कर ना एगुड़ाक तुम खातार लेखिकी पिला माने या घोषिब बुझिल। देख स्लिटेड माने सरसर हुई घुसुरीबा। तापरे पिला माने तुमर कौन ना बैक्स माने खरा पुईबा सूर्य किरण उपभोग करवा। तापरे पिला माने तुमर मर्मरिंग माने कौन ना धीरे धीरे गुणु गुणु हुए कहवा। तापरे पिला माने तुमर स्टार्टलेट माने हठात चमकी पड़वा भयभीत होगा। तापर तुमर थिकेट माने पिला माने घंच बुदावा बण। तापर श्रीकेट माने पिला माने तुमर कौन ना उच्च स्वर रे चित्कार करवा बुझल। देख नेक्स्ट आम देखा तुमर कौन अच्छी ना नेक्स्ट तुमर अच्छी सी वाज बुर्जलेट इट वाज सच ए वॉइस लाइक द रिवर इट कुड नॉट बी द रिवर
Well, tell me all about it, said the river, for it was the river. I have got to hurry to reach the sea, you know. They would not let me go to school, said Jahnavi. I asked my mother, why cannot I go to school like my elder brother Gopi and Ramu? And mother had replied, you are too small, baby, maybe later. But when she was 5, little Ramu and ପିଲାମାନେ କ'ଣ ନା ତମର ବୋନ୍ and mother still said, maybe next year. Jahnavi, mind your little brother while I go to the fields. Now she was nearly 10 and minding little Apu, who was the smallest. They do not want me. They only she stopped with a sob. I am scared to go to school and I am so old now. They will never let me go, but I want to go. I want to learn to read like Gopi and Ramu. I want to know why spiders are yellow in yellow flowers, why bamboo trees roostly, why the moon always come from behind the hills, never the other way, why the baby fish in the field water become frogs, why. ତାପରେ ବି ଆମେ ତୁମର ନେକ୍ସଟ ଦେଇଛି କ'ଣ ନା ଷ୍ଟପ୍ said the river, you make me breathless, so many whys. I can tell you where the moon goes, the river said secretly. It goes down towards the sea. I have seen it always takes the same way over the mountains and down to the sea like me. ତାପରେ ଏଇଟା ତମର କ'ଣ ଥିଲା ନା ତମର ନେକ୍ସଟ ପାରାଗ୍ରାଫ ଥିଲା। ଦେଖ ଆମେ ସେଇଟା ଦେଖିବା। ତାର ଓଡ଼ିଆ ପିଲାମାନେ କ'ଣ ଅଛି, ସେ ଆଶ୍ଚର୍ଯ୍ୟ ହୋଇଗଲା। ଏହା ଏକ ନିଆରା ସ୍ୱର ଥିଲା ନଦୀ ପରି, ଏହା ନଦୀ ହୋଇ ନଥାଇପାରେ। ହଉ ମୋତେ ସବୁ କଥା କହ, ନଦୀ କହିଲା, କାରଣ ସେଇଟି ନଦୀ ହିଁ ଥିଲା। ତୁମେ ଜାଣିଛ ମୋତେ ଶୀଘ୍ର ସମୁଦ୍ରରେ ପହଞ୍ଚିବାକୁ ହେବ। ତାପରେ ପିଲାମାନେ ନେକ୍ସଟ ତମର ଅଛି କ'ଣ ନା ନେକ୍ସଟ ଦେଇଛି ତମର ସେମାନେ ମୋତେ ସ୍କୁଲ ଯିବାକୁ ଦେବେ ନାହିଁ। ଜାହ୍ନବୀ କହିଲା, ମୁଁ ମୋ ମାଆଙ୍କୁ ପଚାରିଲି, ମୁଁ ମୋର ବଡ଼ ଭାଇ ଗୋପୀ ଏବଂ ରାମୁଙ୍କ ପରି କାହିଁକି ସ୍କୁଲ ଯାଇପାରିବି ନାହିଁ? ଆଉ ମା ଉତ୍ତର ଦେଲେ, ତୁ ଏବେ ବହୁତ ଛୋଟ ଅଛୁ ବେବି, ହୁଏତ ପରେ ଯିବୁ। କିନ୍ତୁ ଯେତେବେଳେ ତାଙ୍କୁ 5 ବର୍ଷ ହେଲା ସାନ ଭାଇ ରାମୁ ଜନ୍ମ ହେଲା ଏବଂ ମା ତଥାପି କହିଲେ ହୁଏତ ଆସନ୍ତା ବର୍ଷ। ଜାହ୍ନବୀ, ମୁଁ ବିଲକୁ ଯାଉଛି, ତୁ ତୋ ସାନ ଭାଇର ଦେଖାଶୁଣା କର। ଏବେ ତାକୁ ପ୍ରାୟ 10 ବର୍ଷ ଏବଂ ସେ ସାନ ଆପୁର ଯତ୍ନ ନେଉଥିଲା। ଯିଏ ସବୁଠାରୁ ଛୋଟ ଥିଲା। ସେମାନେ ମୋତେ ଚାହୁଁ ନାହାନ୍ତି, ସେମାନେ କେବଳ ସେ କାନ୍ଦି କାନ୍ଦି ଅଟକି ଗଲା। ତାପରେ ନେକ୍ସଟ ଅଛି, ମୁଁ ସ୍କୁଲ ଯିବାକୁ ଡରୁଛି, ଏବେ ମୋତେ ବହୁତ ବୟସ ହୋଇଗଲାଣି, ସେମାନେ ମୋତେ ଆଉ ଯିବାକୁ ଦେବେ ନାହିଁ। କିନ୍ତୁ ମୁଁ ଯିବାକୁ ଚାହେଁ, ମୁଁ ଗୋପୀ ଏବଂ ରାମୁଙ୍କ ପରି ପଢ଼ିବାକୁ ଶିଖିବାକୁ ଚାହେଁ। ତାପରେ ନେକ୍ସଟ ଦେଇଛି ତମର ପିଲାମାନେ, ମୁଁ ଜାଣିବାକୁ ଚାହେଁ ହଳଦିଆ ଫୁଲରେ ବୁଢ଼ିଆଣୀମାନେ କାହିଁକି ହଳଦିଆ ହୋଇଥାନ୍ତି, ବାଉଁଶ ଗଛ କାହିଁକି ମର୍ମର ଶବ୍ଦ କରନ୍ତି, ଜହ୍ନ କାହିଁକି ସବୁବେଳେ ପାହାଡ଼ ପଛପଟୁ ଆସେ, କେବେ ବି ଅନ୍ୟ ପଟୁ ନୁହେଁ, ବିଲ ପାଣିରେ ଥିବା ମାଛ ପୋ କାହିଁକି ବେଙ୍ଗ ହୁଅନ୍ତି ନାହିଁ। ତାପରେ ଅଟକି ଯାଅ, ନଦୀ କହିଲା, ତୁମେ ମୋର ଶ୍ୱାସରୁଦ୍ଧ କରିଦେଲ, ଏତେ ଗୁଡ଼ିଏ କାହିଁକି? ଜହ୍ନ କୁଆଡ଼େ ଯାଏ ମୁଁ ତୁମକୁ କହିପାରିବି। ନଦୀ ରହସ୍ୟମୟ ଭାବରେ କହିଲା, ଏହା ସମୁଦ୍ର ଆଡ଼କୁ ତଳକୁ ଯାଏ। ମୁଁ ଦେଖିଛି ଏହା ସବୁବେଳେ ସେହି ସମାନ ରାସ୍ତାରେ ପାହାଡ଼ ଉପର ଦେଇ ଏବଂ ତଳକୁ ସମୁଦ୍ର ଆଡ଼କୁ ଯାଏ, ଠିକ୍ ମୋ ପରି। ପିଲାମାନେ ଏଇଟା ଦେଇଛି ତମର କ'ଣ ନା ଦେଖ, ଏଇଟା ତମର ଦେଇଥିଲା କ'ଣ ନା ତମର ପ୍ରଥମ ପାଠ କ'ଣ ନା ତମର କେଉଁ ଚ୍ୟାପ୍ଟର ପିଲାମାନେ ଗଲା ତମର ଦ ଡେ ଦ ରିଭର ସ୍ପୋକ୍ ଟିକି ଦେଇଛି। ତାପରେ ନେକ୍ସଟ ପିଲାମାନେ କ'ଣ କହିଛି ତମର ନା କହିଛି ତମର ଡିସ୍କସନ୍ କରିବା। କିଛି କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଦେଖ କ'ଣ ଦେଇଛି ନା କିଛି କ୍ୱେଶ୍ଚିନ୍ କ'ଣ ଅଛି ନା ହ୍ୱାଟ୍, ତାର ଆମେ ଦେଖିବା କ'ଣ ନା ତମର ଫାର୍ଷ୍ଟ କ୍ୱେଶ୍ଚିନ୍, ହ୍ୱାଟ୍ ୱାଜ୍ ଜାହ୍ନବୀ ଡ୍ରିମ୍, ଜାହ୍ନବୀର ସ୍ୱପ୍ନ କ'ଣ ଥିଲା।
वाच इट इम्पोर्टाट टू हर तापाई यह गुरुत्व थिला कहीं थिला कि कहीं देखो आम तार आंसर देखा कौन ना जाह्नवी ड्रीम वाज टू गो टू स्कूल एंड लर्न टू रीड लाइक हर एल्डर ब्रदर्स. It was very important to her because she was deeply curious about the world and wanted to understand the ways of nature, such as why spiders are yellow or where the moon goes. এটা পিলাମାନେ ତମର ଫାର୍ଷ୍ଟ क्वेश्चन. तापर देखो तुम सेकेंड क्वेश्चन कौन अच्छी ना डू यू थिंक द रिवर कैन हेल्प हर इट फुलफिलिंग हर ड्रीम. हाउ पिलाମାନେ तार आंसर कौन ना येस द रिवर कैन हेल्प बाय शेयरिंग इट्स secrets and knowledge with her. While it cannot take her to the physical school, it acts as a teacher by explaining the mysteries of the world, such as where the moon goes and how the water travels to the sea. बुझल पे यहाँ तुम यहाँ गला तुम कौन ना फास्ट आंजा पे कौन तुम फास्ट आंजा गला. तापर देखो आम सेकेंड तुम देखा सेकेंड पार्ट तुम सेकेंड पार्ट पे कौन देती ना तुम देख देती इवेन लिटिल रामू गोज टू स्कूल सेड जाह्नवी pity the school is not by the sea. Said the river, then I could take you along, you know, but I suppose I could not really. You had get your feet wet, and that would never do. I am afraid there is only one thing you can do. तापरे नेक्स्ट तुम पैराग्राफ देती पे कौन ना कैन आई डू समथिंग आस्क्ड जाह्नवी. वेल इट्स अप टू यू सेड द रिवर. सीम्स टू मी लिटिल गर्ल्स कैन डू एज मच एज लिटिल बॉयज. दे स्विम एज फास्ट एज लिटिल बॉयज. You just sleep along one morning and sit there in the school and listen to what's going on, and maybe the teacher will let you stay. तापर नेक्स्ट तुम देती पे देख I could not gasped जाह्नवी. I could not. They had scared me. They had cast me out. तापर नेक्स्ट तुम देती नेक्स्ट पैराग्राफ पे कौन ना द रिवर लाफ्ड. यू scared the river said, when you are not afraid of the green lizard or the snake in the bamboo clump or the big trains rattling past that bridge. Trains are noisy. I prefer sheep, said the river. तापर देख पे तुम नेक्स्ट देती कौन ना जाह्नवी नेभर न्यू द स्नेक लिव्ड इन द बम्बो क्लम्प. व्हाट आर sheep, she asked. तापर देती बिग बोट, said the river, so big that they can take hundreds of people, and they sail along the sea with lights that shine all night. Jahnavi held her breath. Will they come here? She asked. I am afraid not, said the river. Too large, you know, Chandus. Catamaran is good enough for me. Chandu can take you to see a ship someday. They had never let me. Well, Jahnavi, try going to school first, said the river. Remember, it's up to you.
ପିଲାମାନେ ଏଇଟା ଦେଇଛେ ତାର ଓଡ଼ିଆ ଦେଖ ଆମେ ଦେଖିବା କ'ଣ ନା ଛୋଟ ରାମୁ ମଧ୍ୟ ସ୍କୁଲକୁ ଯାଉଛି। ଜାହ୍ନବୀ କହିଲା ଦୁଃଖର କଥା ଯେ ସ୍କୁଲଟି ସମୁଦ୍ର କୂଳରେ ନାହିଁ। ନଦୀ କହିଲା ତାହେଲେ ମୁଁ ତୁମକୁ ସାଙ୍ଗରେ ନେଇଯାଇଥାନ୍ତି ତୁମେ ଜାଣିଛ, କିନ୍ତୁ ମୁଁ ଭାବୁଛି ପ୍ରକୃତରେ ମୁଁ ତାହା କରିପାରିବି ନାହିଁ। ତୁମ ଗୋଡ଼ ଓଦା ହୋଇଯିବ ଏବଂ ତାହା କଦାପି ହେବା ଉଚିତ ନୁହେଁ। ମୁଁ ଭୟ କରୁଛି ଯେ ତୁମେ କେବଳ ଗୋଟିଏ କାମ କରିପାରିବ। ମୁଁ କିଛି କହିପାରିବି କି? ଜାହ୍ନବୀ ପଚାରିଲା। ଏହା ତୁମ ଉପରେ ନିର୍ଭର କରେ, ନଦୀ କହିଲା। ମୋତେ ମନେ ହୁଏ ଛୋଟ ଝିଅମାନେ ଛୋଟ ପୁଅମାନଙ୍କ ପରି ସବୁ କିଛି କରିପାରିବେ। ସେମାନେ ଛୋଟ ପୁଅମାନଙ୍କ ପରି ଦ୍ରୁତ ଗତିରେ ପହଁରି ପାରିବେ। ତୁମେ କେବଳ ଦିନେ ସକାଳେ ସେଠାକୁ ଚାଲିଯାଅ ଏବଂ ସେହି ସ୍କୁଲରେ ବସି ସେଠାରେ କ'ଣ ଚାଲିଛି ଶୁଣ, ଏବଂ ହୁଏତ ଶିକ୍ଷକ ତୁମକୁ ସେଠାରେ ରହିବାକୁ ଅନୁମତି ଦେଇପାରନ୍ତି। ମୁଁ ପାରିବି ନାହିଁ, ଜାହ୍ନବୀ ହାକୁଟି ମାରି କହିଲା। ମୁଁ ପାରିବି ନାହିଁ। ସେମାନେ ମୋତେ ଭୟଭୀତ କରିଦେବେ। ସେମାନେ ମୋତେ ଗୋଡ଼େଇ ବାହାର କରିଦେବେ। ତାପରେ ନେକ୍ସଟ ପିଲାମାନେ ନଦୀ ହସିଲା। ତୁମେ ଭୟ କରୁଛ, ନଦୀ କହିଲା। ଯେତେବେଳେ ତୁମେ ସେହି ସବୁଜ ଏଣ୍ଡୁଅକୁ କିମ୍ବା ବାଉଁଶ ଝୁଡ଼ରେ ଥିବା ସାପକୁ ଭୟ କରୁନାହଁ, କିମ୍ବା ସେହି ପୋଳ ଉପର ଦେଇ ଗଡ଼ ଗଡ଼ ଶବ୍ଦ କରି ଯାଉଥିବା ବଡ଼ ଟ୍ରେନ୍ଗୁଡ଼ିକୁ ଭୟ କରୁନାହଁ। ଟ୍ରେନ୍ଗୁଡ଼ିକ ବହୁତ ଶବ୍ଦ କରନ୍ତି। ମୁଁ ଜାହାଜ ପସନ୍ଦ କରେ, ନଦୀ କହିଲା। ବାଉଁଶ ଝୁଡ଼ରେ ସାପ ରହେ ବୋଲି ଜାହ୍ନବୀ କେବେ ଜାଣିନଥିଲା। ଜାହାଜ କ'ଣ? ସେ ପଚାରିଲା। ବଡ଼ ଡଙ୍ଗା, ନଦୀ କହିଲା। ଏତେ ବଡ଼ ଯେ ସେଥିରେ ଶହ ଶହ ଲୋକ ଯାଇପାରିବେ ଏବଂ ସେଗୁଡ଼ିକ ସାରା ରାତି ଜଳୁଥିବା ଆଲୁଅ ସହିତ ସମୁଦ୍ରରେ ଚାଲନ୍ତି। ଜାହ୍ନବୀ ତାର ନିଶ୍ୱାସ ଅଟକାଇ ଦେଲା। ସେଗୁଡ଼ିକ ଏଠାକୁ ଆସିବେ କି? ସେ ପଚାରିଲା। ମୁଁ ଭୟ କରୁଛି ଯେ ନା, ନଦୀ କହିଲା। ବହୁତ ବଡ଼। ତୁମେ ଜାଣିଛ, ଚାନ୍ଦୁର କାଟାମାରାନ୍ ମୋ ପାଇଁ ଯଥେଷ୍ଟ ଭଲ। ଚାନ୍ଦୁ ତୁମକୁ କୌଣସି ଦିନ ଜାହାଜ ଦେଖାଇବାକୁ ନେଇ ଯାଇପାରେ। ତାପରେ ସେମାନେ ମୋତେ କେବେ ବି ଯିବାକୁ ଦେବେ ନାହିଁ। ଜାହ୍ନବୀ କାନ୍ଦି କାନ୍ଦି କହିଲା। ପ୍ରଥମେ ସ୍କୁଲ ଯିବାକୁ ଚେଷ୍ଟା କର, ନଦୀ କହିଲା। ମନେ ରଖ, ଏହା ତୁମ ଉପରେ ନିର୍ଭର କରେ। ପିଲାମାନେ ଏଇଟା ଦେଇଛି। ତାପରେ ଦେଖ ତମର ନେକ୍ସଟ ଆମେ ଦେଖିବା। ନେକ୍ସଟ କ'ଣ ଦେଇଛି ନା ଜାହ୍ନବୀ gathered courage. The next day she reached to the school, panting and out of breath, and stood by the door listening while the teacher read out the lesson. It was a story about a prince called Ashok who became a great king. Little Appu had fallen asleep on her shoulder. She crept nearer and nearer till she was in the back row, squatting with the other on the earthen floor. Little Appu made no noise and she listened. Where did you spring from, little girl? asked the teacher. And what is your name? You are new in my class. She is Gopi's sister. Gopi is in the next class, said one of the boys. It is Jahnavi, said another. So you are Gopi's little sister? Nice lady, Gopi. If you really want to come to my school, Jahnavi, the teacher had said, we will take to your father about it. Do not you worry. We will find a way. Jahnavi saw the teacher walking up the step to their gate the next evening. Tapare when she was lighting the lamp, she could see her father scattering her check the way he did when he was worried. The teacher was nodding and saying something she could not make out, and mother said, little Jahnavi, I shall miss you when you go to school. Girls should learn as much as they want. When I was your age, I wanted to go to school, but your grandmother said no. But no
but now I am glad the teacher came to talk to your father। ପିଲାମାନେ ଏଇଟା ଦେଇଛି ଦେଖ ତାର ଓଡ଼ିଆ ଦେଖିବା। ଜାହ୍ନବୀ ସାହସ ସଞ୍ଚୟ କଲେ। ପରଦିନ ସେ ସ୍କୁଲରେ ପହଞ୍ଚିଲେ। ସେତେବେଳକୁ ସେ ହାଲିଆ ହୋଇ ହାଉ ହାଉ ହେଉଥିଲେ ଏବଂ କବାଟ ପାଖରେ ଠିଆ ହୋଇ ଶିକ୍ଷକ ପଢ଼ାଉଥିବା ପାଠକୁ ଶୁଣିଲେ। ଏହା ଅଶୋକ ନାମକ ଜଣେ ରାଜକୁମାରଙ୍କ ବିଷୟରେ ଏକ କାହାଣୀ ଥିଲା, ଯିଏ ପରବର୍ତ୍ତୀ ସମୟରେ ଜଣେ ମହାରାଜା ହୋଇଥିଲେ। ଛୋଟ ଅପୁ ତାଙ୍କ କାନ୍ଧରେ ଶୋଇ ପଡ଼ିଥିଲା। ସେ ଧୀରେ ଧୀରେ ପାଖକୁ ଗଲେ ଏବଂ ପଛ ଧାଡ଼ିରେ ଅନ୍ୟମାନଙ୍କ ସହ ମାଟି ଚଟାଣରେ ପିଣ୍ଡା ପାରି ବସିଲେ। ଛୋଟ ଅପୁ ଜମା ଶବ୍ଦ କଲା ନାହିଁ ଏବଂ ସେ ପାଠ ଶୁଣିଲେ। ଛୋଟ ଝିଅ, ତୁମେ କେଉଁଠୁ ଆସିଲ? ଶିକ୍ଷକ ପଚାରିଲେ। ଏବଂ ତୁମ ନାଁ କ'ଣ? ତୁମେ ମୋର ଶ୍ରେଣୀର ନୂଆ? ସେ ଗୋପୀର ଭଉଣୀ। ଗୋପୀ ପରବର୍ତ୍ତୀ ଶ୍ରେଣୀରେ ଅଛି, ଜଣେ ପିଲା କହିଲା। ଏ ହେଉଛି ଜାହ୍ନବୀ, ଅନ୍ୟ ଜଣେ କହିଲା। ଓହୋ, ଏବେ ତୁମେ ଗୋପୀର ସାନ ଭଉଣୀ। ବହୁତ ଭଲ ପିଲା ଗୋପୀ। ଶିକ୍ଷକ କହିଲେ, ଜାହ୍ନବୀ, ଯଦି ତୁମେ ପ୍ରକୃତରେ ମୋ ସ୍କୁଲକୁ ଆସିବାକୁ ଚାହୁଁଛ, ତେବେ ଆମେ ଏ ବିଷୟରେ ତୁମ ବାପାଙ୍କ ସହ କଥା ହେବୁ। ବ୍ୟସ୍ତ ହୁଅ ନାହିଁ, ଆମେ ଗୋଟେ ଉପାୟ ବାହାର କରିବା। ପରଦିନ ସନ୍ଧ୍ୟାରେ ଜାହ୍ନବୀ ଯେତେବେଳେ ଦୀପ ଜାଳୁଥିଲେ, ସେ ଶିକ୍ଷକଙ୍କୁ ସେମାନଙ୍କ ଫାଟକ ପାଖ ପାହାଚ ଚଢ଼ି ଆସୁଥିବାର ଦେଖିଲେ। ସେ ଦେଖିଲେ ଯେ ତାଙ୍କ ବାପା ଚିନ୍ତିତ ଥିବା ସମୟରେ ଯେପରି ନିଜ ଗୋଲ କୁଣ୍ଡାନ୍ତି ସେମିତି କରୁଛନ୍ତି। ଶିକ୍ଷକ ମୁଣ୍ଡ ହଲାଉଥିଲେ ଏବଂ କିଛି କହୁଥିଲେ ଯାହା ସେ ବୁଝିପାରୁ ନଥିଲେ ଏବଂ ମା କହିଲେ, ଛୋଟ ଜାହ୍ନବୀ, ତୁମେ ସ୍କୁଲ ଗଲେ ମୁଁ ତୁମକୁ ବହୁତ ମିସ୍ କରିବି। ଝିଅମାନେ ଯେତିକି ଚାହାନ୍ତି ସେତିକି ଶିଖିବା ଉଚିତ। ମୁଁ ଯେତେବେଳେ ତୁମ ବୟସର ଥିଲି, ମୁଁ ସ୍କୁଲକୁ ଯିବାକୁ ଚାହୁଁଥିଲି, କିନ୍ତୁ ତୁମ ଆଈ କହିଲେ। କିନ୍ତୁ ଏବେ ଶିକ୍ଷକ ତୁମ ବାପାଙ୍କ ସହ କଥା ହେବାକୁ ଆସିଥିବାରୁ ମୁଁ ବହୁତ ଖୁସି। ପିଲାମାନେ ଏଇଟା ଏତିକି ଅଛି। ତାପରେ ଦେଖ ତୁମର ନେକ୍ସଟ ପିଲାମାନେ କ'ଣ ଦେଇଛି। ଏଣ୍ଡ ଜାହ୍ନବୀ ସେଡ୍, ମଦର, ହ୍ୱେନ୍ ଆଇ ଗ୍ରୋ ଅପ୍ I shall be a teacher. I shall go from house to house in our village and ask all the little girls to come to my school, and I shall teach them all that I am going to learn। ତାପରେ ଅଛି ନେକ୍ସଟ ତମର ପିଲାମାନେ କ'ଣ ନା, and she went down the path between the fields and the next morning before school began to meet the river. I did it, she told the river. I was scared, but I did it, and they are letting me go. I am going to learn to write my name and do sums, and I am going to find out why our little fishes in the rich fields turn into frogs. She heard the river's sleepy quickly come again, little girl, and I shall tell you all about the sheep that sail the sea। ପିଲାମାନେ ଏଇଟା ଅଛି ତାର କ'ଣ ନା, ଏଇଟା ଦେଇଛି ଦେଖ। ତମର ନେକ୍ସଟ କ'ଣ କହିଛି, ଲେଟ୍ ଅସ୍ ଡିସ୍କସ୍। ପିଲାମାନେ ଦେଖ ତାର ଓଡ଼ିଆ ଆମେ ଦେଖିବା କ'ଣ ନା, ଏବଂ ଜାହ୍ନବୀ କହିଲା, ମା, ମୁଁ ବଡ଼ ହେଲେ ଜଣେ ଶିକ୍ଷୟିତ୍ରୀ ହେବି। ମୁଁ ଆମ ଗାଁର ଘରକୁ ଘର ବୁଲି ସବୁ ଛୋଟ ଝିଅମାନଙ୍କୁ ମୋ ସ୍କୁଲକୁ ଆସିବା ପାଇଁ କହିବି ଏବଂ ମୁଁ ଯାହା ସବୁ ଶିଖିବି ସେମାନଙ୍କୁ ସେସବୁ ଶିଖାଇବି। ପରଦିନ ସକାଳେ ସ୍କୁଲ ଆରମ୍ଭ ହେବା ପୂର୍ବରୁ ସେ ବିଲ ମଝିରେ ଥିବା ରାସ୍ତା ଦେଇ ନଦୀକୁ ଭେଟିବାକୁ ଗଲା। ସେ ନଦୀକୁ କହିଲା, ମୁଁ କରି ଦେଖାଇଲି। ମୁଁ ଡରି ଯାଇଥିଲି, କିନ୍ତୁ ମୁଁ କରି ଦେଖାଇଲି ଏବଂ ସେମାନେ ମୋତେ ଯିବାକୁ ଅନୁମତି ଦେଉଛନ୍ତି। ମୁଁ ମୋ ନାମ ଲେଖିବା ଏବଂ ଗଣିତ କରିବା ଶିଖିବାକୁ ଯାଉଛି ଏବଂ ମୁଁ ଖୋଜି ବାହାର କରିବି ଯେ କାହିଁକି ଆମ ଧାନ ବିଲର ଛୋଟ ମାଛଗୁଡ଼ିକ ବେଙ୍ଗରେ ପରିଣତ ହୁଅନ୍ତି। ସେ ନଦୀର ସେହି ଗମ୍ଭୀର ହସ ଶୁଣିପାରିଲା। ପୁଣି ଥରେ ଆସିବୁ ଛୋଟ ଝିଅ, ଏବଂ ମୁଁ ତୋତେ ସେହି ଜାହାଜଗୁଡ଼ିକ ବିଷୟରେ ସବୁ କହିବି ଯାହା ସମୁଦ୍ରରେ ଚାଲେ। ପିଲାମାନେ ତାର କିଏ ନା, ଏଇଟା ଲେଖିଛନ୍ତି ତମର କ'ଣ ନା, କମଳା ନାୟର। ପିଲାମାନେ ଦ ଡେ ଦ ରିଭର ସ୍ପୋକ୍ ରୁ କ'ଣ ନା ଅନୁଦିତ ଏକ ଅଂଶ ଏଇଟା। ପିଲାମାନେ ବୁଝିଲ, ଏଇଟା ତମର କ'ଣ ଥିଲା ନା, ତମର ସପ୍ତମ ଶ୍ରେଣୀର ପିଲାମାନେ ଫାର୍ଷ୍ଟ ଚ୍ୟାପ୍ଟର ଥିଲା। ପିଲାମାନେ ଏହାକୁ ଠିକ୍ ଭାବରେ ଦେଖିନିଅ, ଭିଡ଼ିଓକୁ ସ୍କିପ୍ ନ କରି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ପିଲାମାନେ ନିହାତି ତମର ମନେ ରହିବ। ଥରେ ଯଦି ତମେ ଏହାକୁ ପଢ଼ିଦେବ ନା କ'ଣ ନା, ତମର ମନେ ରହିଯିବ।
एहीपरी वीडियो पिलामाने आगकू देखिए तुम कौन कर ना चैनल को सब्सक्राइब कर वीडियो को पिलामाने गोटे लाइक कर और पिलामाने एटा तुम सांग मान सहित शेयर कर आमे नेक्स्ट देखिबा तुमरो कौन ना ट्राए एगेन पिलामाने देखिबा प्रथमे आमे कौन करबा ना द डे द रिवर स्पोक रो पिलामाने क्वेश्चन एंड आंसर करबा पिलामाने तापरे आमे नेक्स्ट ट्राए अगेन देखिबा ओके पिलामाने